ହାଇ ସାଙ୍ଗମାନେ, ଡି ଆର୍ କୁକିଂରେ ଆପଣମାନଙ୍କୁ ସ୍ୱାଗତ। ଦେଖିପାରୁଥିବେ, ମୁଁ ଏଇଠି ଅଧା କପ୍ ଉଷୁନା ଚାଉଳ ଭିଜେଇ ନେଇଥିଲି। ଗୋଟେ ରାତି ପରେ ଉଷୁନା ଚାଉଳ କେତେ ଭଲରେ ଭିଜି ଯାଇଛି। ଏବେ ଆମେ ଏହାକୁ ଶିଳରେ ବାଟି ନେବା। ଆପଣମାନେ ଚାହିଁଲେ ଗ୍ରାଇଣ୍ଡର କରିପାରିବେ। ମୁଁ ଏଇଠି ଶିଳରେ ବାଟି ନେଉଛି। ମୁଁ ଏଇଠି ଉଷୁନା ଚାଉଳକୁ ଶିଳରେ ଭଲ ଭାବରେ ବାଟି ନେଉଛି। ଦେଖିପାରୁଥିବେ, କେତେ ଭଲରେ ବାଟି ହେଇସାରିଛି, କେତେ ଭଲ ସଫ୍ଟ ହେଇଛି। ପଳସା ପତ୍ରରେ ନଡ଼ିଆ ପିଠା କରିବା ପାଇଁ ମୁଁ ଏଇଠି ଗୋଟେ ନଡ଼ିଆରୁ ଫାଳେ ନେଇଛି। ଫାଳେ ନଡ଼ିଆକୁ ଭଲ ଭାବରେ ମୁଁ ଏଇଠି ଛୋଟ ଛୋଟ କରିକି କାଟି ନେଇଛି। ନଡ଼ିଆ କାଟି ସାରିଲା ପରେ ପଳସା ପତ୍ରକୁ ଭଲ ଭାବରେ ଧୋଇକି ମୁଁ ଏଇଠି ପୋଛି ନେଲି। ପଳସା ପତ୍ର ଭଲ ଭାବରେ ପୋଛି ହେଇଗଲା ପରେ ଏବେ ସେଥିରେ ବଟା ହେଇଥିବା ଚାଉଳ ଚୁନାକୁ ପଳସା ପତ୍ରରେ ଭଲ ଭାବରେ ଲଗେଇ ନେଉଛି। ସେଥିରେ ଅଧ ଚାମଚ ଚିନି ପକାଇ ଚିନିକୁ ଭଲ ଭାବରେ ଲଗେଇ ନେଉଛି। ଚିନି ଭଲ ଭାବେ ଲାଗିଗଲା ପରେ ଆମେ ସେଥିରେ କିଛି ନଡ଼ିଆ ପକାଇବା। ଏବେ ଆମେ ସେଥିରେ ନଡ଼ିଆକୁ ଭଲ ଭାବେ ଲଗେଇ ନେବା। ଆଉ ଗୋଟେ ପତ୍ରରେ ଚାଉଳ ଚୁନାକୁ ଲଗେଇକି ତା ଉପରେ କଭର୍ କରିନେବା। ମୁଁ ଏଇଠି ଆଉ ଥରେ ଆପଣମାନଙ୍କୁ ଦେଖାଉଛି। ପ୍ରଥମେ ପଳସା ପତ୍ରକୁ ନେବେ, ତାପରେ ଚାଉଳ ଚୁନାକୁ ତା ଉପରେ ଭଲ ଭାବେ ଲଗେଇ ନେବେ ହାତରେ, ନହେଲେ ଚାମଚ ସାହାଯ୍ୟରେ ଲଗେଇବେ। ସେଥିରେ ଅଧ ଚାମଚ ଚିନି ଦେବେ। ଚିନିକୁ ଭଲ ଭାବେ ଲଗେଇ ନେବେ। ଚିନି ଭଲ ଭାବରେ ଲାଗିଗଲା ପରେ ସେଥିରେ ଅଳ୍ପ ନଡ଼ିଆ ଲଗେଇବେ। ଅଳ୍ପ ନଡ଼ିଆ ଲଗେଇକି ଏବେ ଆମେ ଆଉ ଗୋଟେ ପତ୍ରରେ ଚାଉଳ ଚୁନାକୁ ଭଲ ଭାବେ ଲଗେଇ ନେବା। ଚାଉଳ ଚୁନା ଭଲରେ ଲାଗିଗଲା ପରେ ଏବେ ଆମେ ସେଥିରେ କଭର୍ କରିନେବା। ଏଇଠି ମୁଁ ଗୋଟେ କଢ଼େଇରେ 3ଟି କାଠି ନେଇଛି। ଆପଣମାନେ ଚାହିଁଲେ ଛାଞ୍ଚୁଣି ମଧ୍ୟ ନେଇପାରିବେ। ମୁଁ ଏଇଠି କାଠି ସାହାଯ୍ୟରେ ସିଝେଇବି। ଅଧ ଗ୍ଲାସ୍ ପାଣି, 3ଟି କାଠିରେ ମୁଁ ପଳସା ପତ୍ରରେ ହେଇଥିବା ନଡ଼ିଆ ପିଠାକୁ ସେଇଠି ରଖିଦେଉଛି। ୟାକୁ ଭଲ ଭାବରେ ସଜେଇକି ରଖିବେ, ଯେମିତି ପାଣି ନ ପଶିଯାଏ। ଭଲ ଭାବେ ସଜେଇକି ରଖି ସାରିଲା ପରେ ତାକୁ ଘୋଡ଼େଇ ଦେବେ। ଏବେ ମୁଁ ଏଇଠି ଗ୍ୟାସ୍ ଅନ୍ କରି ନେଇଛି। ଲୋ ଫ୍ଲେମ୍ରେ ତାକୁ 15 ମିନିଟ୍ ପାଇଁ ସିଝେଇ ଦେବେ। 15 ମିନିଟ୍ ପରେ ଦେଖନ୍ତୁ, ଏଇଠି ଆମର ପିଠା ଏବେ ସିଝି ଯାଇଛି। ପିଠା ସବୁ ଆମର କେତେ ଭଲରେ ସିଝି ଯାଇଛି। କଢ଼େଇରୁ ପାଣି ମଧ୍ୟ ଶୁଖିଯାଇଛି। ଚାଲନ୍ତୁ, ମୁଁ ଏଇଠି ଗୋଟିଏ ପିଠା ନେଇ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ଭଲ ସିଝିଛି। ଆପଣମାନେ ବି ବନାନ୍ତୁ ପଳସା ପତ୍ରରେ ନଡ଼ିଆ ପିଠା। ପଣସ ପତ୍ର ପିଠା, ପଣସ ପତ୍ର। ଦେଖିବାକୁ ଯେମିତି ସୁନ୍ଦର ଲାଗୁଛି, ଖାଇବାକୁ ବି ସେମିତି ସୁନ୍ଦର ହେଇଛି। ଆପଣମାନେ ବନେଇକି ଖାଇଲେ ଜାଣିପାରିବେ। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା ନିହାତି ଜଣେଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ।